ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାୟୋଗ୍ରାଫିକୁ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା ଭୂମିକା ଦାସଙ୍କ ବାୟୋଗ୍ରାଫି ବା ଜୀବନୀ ବିଷୟରେ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ ଭୂମିକା ଦାସଙ୍କୁ କିଏ ବା ନ ଜାଣେ? ଭୂମିକା 2013 ମସିହାରେ ଓଡ଼ିଆ ଫିଲ୍ମ ରୁମକୁ ଜମାନା ଚଳଚ୍ଚିତ୍ରରେ ଜଣେ ଶିଶୁ କଳାକାର ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ଗପ ହେଲେ ବି ସତରେ ମଧ୍ୟ ଜଣେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। 2017 ମସିହାରେ ଭୂମିକା ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ତରଙ୍ଗ ସିନେ ପ୍ରଡକ୍ସନର ସପ୍ତମ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ଚଳଚ୍ଚିତ୍ରରେ ସେ ପ୍ରଥମ ଥର ପାଇଁ ହିରୋଇନ୍ ଭାବରେ ଅଭିନୟ ଆରମ୍ଭ କରିଥିଲେ। ଭୂମିକା ଅଭିନୟ କରିବା ସଙ୍ଗେ ସଙ୍ଗେ କ୍ଲାସିକ୍ସ ଡ୍ୟାନ୍ସ ମଧ୍ୟ ଶିକ୍ଷା ଅର୍ଜନ କରିଛନ୍ତି। ଭୂମିକା 2003 ଜାନୁଆରୀ ମାସ 22 ତାରିଖ ଦିନ ଆଚାର୍ଯ୍ୟ ବିହାର, ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଲା ପ୍ରସନ୍ନ କୁମାର ଦାସ ଏବଂ ମାତାଙ୍କ ନାମ ହେଲା ତୃପ୍ତି ଦାସ। ଭୂମିକା ଡିଏଭି ପବ୍ଲିକ୍ ସ୍କୁଲ ୟୁନିଟ୍ ଭିଆଇଆଇ, ଭୁବନେଶ୍ୱରଠାରେ 482 ମାର୍କ ରଖି କ୍ଲାସ୍ 10ରେ 2018ରେ ପାସ୍ କରିଥିଲେ। ତାଙ୍କର କିଛି ଅଭିନୀତ ଫିଲ୍ମ ହେଲା ରୁମକୁ ଜମାନା, ଗପ ହେଲେ ବି ସତ, ତୁ ମୋ ଲଭ୍ ଷ୍ଟୋରି, ହିରୋ ନମ୍ବର 1, ନାୟକର ନାଁ ଦେବଦାସ, ଶ୍ରୀମାନ ସୁରଦାସ। ତାଙ୍କର କିଛି ପାଇଥିବା ପୁରସ୍କାର ହେଲା ପଞ୍ଚମ ତରଙ୍ଗ ସିନେ ଆୱାର୍ଡ଼, ଶିଶୁ କଳାକାର ଭାବେ ପ୍ରତିଭା ସମ୍ମାନ ଇତ୍ୟାଦି ଇତ୍ୟାଦି। ତ ଫ୍ରେଣ୍ଡ, ଏ ଥିଲା ଭୂମିକା ଦାସଙ୍କ ସଂକ୍ଷିପ୍ତ ଜୀବନୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।